ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅଧରପଣା ନୀତି କ'ଣ। ପବିତ୍ର ଆଷାଢ଼ ଶୁକ୍ଲ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଯାଇଥିଲେ ନବଦିନାତ୍ମକ ଯାତ୍ରାରେ ଆଡ଼ପ ମଣ୍ଡପରେ ରହିଲେ 7 ଦିନ। ଏହାପରେ ବାହୁଡ଼ି ଆସିଲେ ବାହୁଡ଼ା ଦଶମୀ ଦିନ ଆଉ ଏକାଦଶୀରେ ସୁନାବେଶ ମଧ୍ୟ ହୋଇଥିଲା ମହାପ୍ରଭୁଙ୍କର। ତାପରେ ଦ୍ୱାଦଶ ତିଥି, ମାନେ ଆଷାଢ଼ ଶୁକ୍ଲ ଦ୍ୱାଦଶୀ, ଯାହା ହେଉଛି ଆଜିର ଦିନ, ଯାହାକୁ ଅଧର ଦ୍ୱାଦଶୀ ବୋଲି କୁହାଯାଏ। ଏହି ସମ୍ପୂର୍ଣ୍ଣ ରଥଯାତ୍ରାର ଆଜି ଦିନ ହେଉଛି ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ଦିବସ। ଆମ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭଳି ସକାଳ ମଙ୍ଗଳା ଆଳତୀ, ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ଅଧରପଣା ନୀତି ଆରମ୍ଭ ହୋଇଥାଏ। ମାନେ ଏହି ମଧ୍ୟାହ୍ନ ଧୂପ ପରେ ଆମ ମହାପ୍ରଭୁଙ୍କର ଅଧରପଣା ନୀତି ଆରମ୍ଭ ହୁଏ। ଆମ ମହାପ୍ରଭୁଙ୍କର ପାଦଠାରୁ ଅଧର, ମାନେ ମୁଖ ପର୍ଯ୍ୟନ୍ତ ଏକ ତୁମ୍ବକାର ଭଳି ଅଧର ହାଣ୍ଡି, ଯାହା ପ୍ରତି ବିଗ୍ରହଙ୍କ ପାଖରେ ତିନୋଟି ଲେଖାଏଁ ଅଧରପଣା ହାଣ୍ଡି ରଖାଯାଇଥାଏ। ଏହି ପଣାକୁ ପ୍ରସ୍ତୁତ କରିବା ପାଇଁକି କେତେ ଗୁଡ଼ିଏ ସାମଗ୍ରୀର ଆବଶ୍ୟକତା ହୋଇଥାଏ। ତାହା ହେଉଛି କ୍ଷୀର, ଛେନା, କଦଳୀ, ଗୋଲମରିଚ, ଗୁଣ୍ଡ କର୍ପୂର, ଜାଇଫଳ, ଅଳେଇଚ ଆଦି ସାମଗ୍ରୀରେ ଏହି ପଣା ପ୍ରସ୍ତୁତ ହୋଇଥାଏ। ଏହି ପଣାକୁ ଭୋଗ ଲାଗି ସାରିବା ପରେ ପ୍ରତ୍ୟେକ ଅଧରପଣା ହାଣ୍ଡିକୁ ଭଙ୍ଗା ଯାଇଥାଏ। ଜାଣିଛନ୍ତି କାହିଁକି? ଆମ ପ୍ରଭୁ ପ୍ରତ୍ୟେକ ଦେବାଦେବୀ, ଅସୁର, ଗନ୍ଧର୍ବ, ଭୂତ, ପିଶାଚ, ପ୍ରେତ ଆଦି ସମସ୍ତଙ୍କର ମଧ୍ୟ ଦେବତା। ଯେହେତୁ ଆମ ପ୍ରଭୁ ଏହି ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ତାହା ଯେତେ ରହସ୍ୟମୟ ସେତିକି ବିଚିତ୍ରମୟ। ଏହି ବିଚିତ୍ରମୟ ଲୀଳାକୁ ଦେଖିବା ପାଇଁକି ଅନେକ ଭୂତ ପ୍ରେତ ଆସି ବାହୁଡ଼ା ଦିନ ଆସି ପ୍ରଭୁଙ୍କ ରଥରେ ଆରୂଢ଼ ହୋଇଯାଇଥାନ୍ତି। ଆଚ୍ଛା, ଗୋଟେ କଥା କୁହ ତ, କେଉଁ ମନ୍ଦିରରେ ପ୍ରତିଷ୍ଠା ହେଉଥିବା ଦେବାଦେବୀମାନେ ତାଙ୍କ ଭକ୍ତଙ୍କୁ ଦେଖିବା ପାଇଁକି ବାହାରକୁ ଆସିଥାନ୍ତି? କେଉଁଠି ବି ନୁହେଁ। ଏହି ଲୀଳା କେବଳ ଏହି ଶ୍ରୀକ୍ଷେତ୍ର ଧାମରେ ହିଁ ପାଇବେ। ସେଥିପାଇଁ ଆମ ପ୍ରଭୁଙ୍କର ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, ପ୍ରତ୍ୟେକ ଦେବତା, ଅସୁର, ରାକ୍ଷସ, ଗନ୍ଧର୍ବ, ଭୂତ, ପିଶାଚ ମାନେ ଆସି ରଥରେ ଆରୂଢ଼ ହୋଇଯାଆନ୍ତି। ଏହି ଅଧର ହାଣ୍ଡି ଯେତେବେଳେ ଭଙ୍ଗା ହୋଇଯାଏ, ସେମାନେ ଏହି ଅଧର ପଣାକୁ ପାଇଥାନ୍ତି। ମାନେ ଏଇ ଅଧରପଣା କେବଳ ତାଙ୍କମାନଙ୍କ ପାଇଁକି ହିଁ ହୋଇଥାଏ। ସେମାନେ ସନ୍ତୁଷ୍ଟ ହୋଇ ତାଙ୍କ ସ୍ଥାନକୁ ପଳେଇ ଯାଇଥାନ୍ତି। କୌଣସି ମାନବମାନେ ଆକୁ ପାଇପାରିବେ ନାହିଁ। କେବଳ ଏହା ସେମାନଙ୍କ ପାଇଁକି ହିଁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଏବେ ମୁଁ ଦେଖୁଛି କେତେକ ଲୋକମାନେ ଏହି ଅଧରପଣାକୁ ପାଉଛନ୍ତି। ଏହା ଜମା ବି କରିବା ଉଚିତ ନୁହେଁ। କାହିଁକି ନା ଆମେ ଯଦି ଅଧରପଣାକୁ ପାଇଯିବା, ତାହେଲେ ସେଇ ଭୂତ, ପିଶାଚ, ପ୍ରେତମାନେ ଏହି ଅଧରପଣାରୁ ବଞ୍ଚିତ ହୋଇଯାଆନ୍ତି। ତାଙ୍କର ସନ୍ତୁଷ୍ଟି ପାଇଁକି ହିଁ ଏହି ଅଧରପଣା ନୀତି ହୋଇଥାଏ। ଯଦି ଏ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ତଥ୍ୟ ପାଇଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।